ଆମର ଭିନ୍ଦ୍ରଲା ଗାଁର ଲାଲ ପଥରେ ଏଇଟା ବହୁତ ପ୍ରସିଦ୍ଧ ହୁଏ ଆମର ଝାରସୁଗୁଡ଼ା ଜିଲ୍ଲାଟି ଯେମିତି ପ୍ରତି ବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ବହୁତ ପିକନିକ୍ କରବାର ଲାଗି ଆସନ୍ ସାରା ଜିଲ୍ଲା ଟୁ ଇଭେନ୍ ସମ୍ବଲପୁର ଆପଣଙ୍କ ସୁନ୍ଦରଗଡ଼ ଆଡ଼ୁ ବି ଆସନ୍। ଖାଲି ଗୋଟେ ସ୍ପଟ ନିନ ଏନ୍ତା କରି ଆମେ ତଲଦି ଯଦି ଉଠିମା ବୋଲେ ତଲଦି ବି ଅଛି କବରା ଘର କହସନ୍, ତାପରେ ଏଇଟା ଲାଲ ପଥର, ତାପରେ ଆପଣ ପଡ଼ିଯିବା ବୋଲେ ଗୁଡ଼ିକୁନା, ତାପରେ ଗୁଡ଼ା ଡେଗା, ଏମିତିକି ବହୁତ ପ୍ରାୟ ଦେଢ଼ ଦୁଇ ତିନି କିଲୋମିଟର ପାଖାପାଖି ହେଇଯିବା ଲମ୍ବା ପିକନିକ୍ ସ୍ପଟ ଗୋଟେ ଅଛି। ଏଇଟା ବେଶୀ କରି ଏଇ ଜାଗାଟା ବେଶୀ ପ୍ରସିଦ୍ଧ ହେ କାହିଁକି ବୋଲେ ଏଇଟା ଲାଲ ପଥର, ଆଉ ପଥର ମାନେ ଦେଖୁଥିବା ପଥର ଲାଲ ଲାଲ ପୁରା ଅଛି, ପ୍ରାୟ ଲାଲ ଅଛି ଇନୁ ଏମିତି ଦୂରାଦି ପଡ଼ିକିରି ଏମିତି ଗାଜ ଦେଇକିରି ଏମିତି ଆମେ ଏଛେନ୍ ଗ୍ରିଣ୍ଡୋଲାର ଲାଲ ପଥର ନେ ଅଛୁ। ଆଇନ ସ୍ଥାନୀୟ ବାସୀ ଜଣେକେ ପଚାରମା ବାହାରୁ ବହୁତ ଦୂର ଦୂର ପିକନିକ୍ କରବାର ଲାଗି ଆସନ୍, ଭୋଜିଭାତି କରବାର ଲାଗି ଆଇଟା ଘରେ ଘରେ ପୁଅକୁ ବହୁତ ଏରିଆରୁ ଏଇଟା ଲାଗିଛି ଯାଇ ଦେଇ ପୁରା ଆଦିତାର ପାଖେ ଅନ୍ଧରେ ଇ ଲାଲ ପଥର ଲାଗିକରି ଇଆଡ଼େ ସ୍ପଟ ମାନେ ଭରିଛି ପୁରା ତର ତର ଜୋର ତର ତର ସବୁ ସ୍ପଟ ମାନେ ଭରିଛି ଏଇଟା ପୁରା ସବୁଆଡ଼େ ପିକନିକ ବାଲେ ଯେନ୍ ଆସନ୍ ସବୁଆଡ଼େ ରହସନ୍ କେ ପୁରା ସବୁଆଡ଼େ ରହି ଆସନ୍ ପିକନିକ ବାଲେ ସବୁଆଡ଼େ ଯେମିତି ଜାଗା ନେଇ ଥାଏ କେତନି କେତେ ଆସନ୍ କି ଗୁଟେ ଗୁଟେ ପାର୍ଟି କେତନି କେତେ ଆସନ୍ ମାନେ ଲୋକ ମାନେ ସକାଳୁ ଆସିକରି ଘିଣ୍ଡିଲୁ ଆସିକରି ଜାଗା ମାନଙ୍କୁ ରସନ୍ ହେଲେ ଆଗରୁ ବେଲା ସେମାନେ ଜାଗା ପାଇ ଆଚ୍ଛା ଆଉ ଲୋକ କଥା ଫିରିକିରି ବୋଲାସନ୍ ଜାଗା ନେଇ ପହଞ୍ଚି। ଆଚ୍ଛା ଖାଲି ଗାଁର କି ଗାଁର ପାଖର ଲୋକ ଆସନ୍ କି ଅଲଗା ଜିଲ୍ଲାର ବି ଆସନ୍? ଆମର ଗାଁର କମ ବାହାରର ବେଶୀ ଆସନ୍। ଆଚ୍ଛା ହଁ ବାହାରଟା ବୋଲେ ଧରିକିରି ଆମର ସେ ବୋଲେ ପ୍ରକୃତରେ ବହୁତ ବଡ଼ ପିକନିକ୍ ସ୍ପଟ୍ କହ ତ। ଆଚ୍ଛା ଏଥିରେ ତଲାଡ଼କେ ଯଦି ଆମେ ଯିମା ବୋଲେ ତଲଦି ବି ମିଳିବା କେ? ଆଚ୍ଛା ଇନେ ନଦୀଟା ଦେଖୁଛୁ ଆମେ ଇ ନଦୀଟା ଚିରସ୍ରୋତା ଏ ସବୁବେଳେ ପାଣି ଯାଉଥିସି କି ଶୁଖି ଯାଏ? ବାର ମାସ ବାର ମାସ ପାଣି କେବେ କେବେ ଏଠି ସବୁବେଳେ ଯାଉଛି। ଆଚ୍ଛା ଖରା ମାସ ହେଲେ ବି ପାଣି ପାଇମା? ଖରା ବର୍ଷା ଯାଡ଼ ସବୁବେଳେ। ଆଚ୍ଛା ଏ ଗ୍ରିଣ୍ଡୁଲା ଗାଁରୁ କେତେ ଦୂର ଅଛି ଏଇଟା? ଗାଁର ତ ଏରିଆ ଏ ଗାଁରୁ ମାନେ ପୁରା ଲାଗିଛି ଏଇଟା ଲାଗିଛି ସେଇଟା ଲୋକମାନେ ଚାଲି ଚାଲି ଆମେ ଆସୁଛନ୍ତି ଆମେ ଚାଲି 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 ଆସିବା ଆଚ୍ଛା ଚାଲି ଏନେ ଆସୁଛନ୍ତି ଆମେ କାଣା ଦେଖୁଥିନୁ ଇନେ ପିକନିକ୍ କରୁଛନ୍ ଠିକ ଯେ କାଚର ବୋତଲ ମୋର ଭଙ୍ଗା ଭଙ୍ଗି ପଡ଼ିଛି ବେଶୀ ଫଟାଫଟି କରୁଛନ୍ ବୋଲେ ଆପଣ ଦର୍ଶକ ମାନଙ୍କୁ କାଁ କହିବେ କି ବିଷୟ ମାନେ ଇ ପରିଷ୍କାର ପରିଚ୍ଛନ୍ନ ବିଷୟ ମୁଇଁ ଏତିକି କହିମି ଯେ ଦର୍ଶକ ମାନଙ୍କୁ କି ଇ ଜାଗା ଥି ଯେନ୍ ଚିନି ଫିକନି ମାନେ କରୁଛନ୍ କରବା ଲାଗି ତ ଭଲ୍ ଆମକୁ ବି ଖୁସି ବାହାର ଲୋକ ମାନେ ଆଇବେ ବାକି କେତେଟା ମାନେ ଅଲିଆ ଇଆଡ଼େ ସିଆଡ଼େ ଯେନ୍ ପକଉଛନ୍ ଗୋଟିଏ ଆଦି ପକେଇ ଯେତେ କାଜ ବୋତଲ ମାନ ନି ଭୁଏ କରି ସେଟା ବି ଗୋଟେ ଆଦି ପକେଇ ଯେତେ ଯେ ସେ କାଜ ବୋତଲ କେ ଲୋକ ବିକି କରି ସେମାନେ ହେଲେ ବି ବହୁତ ବଢ଼ିଆ କଥା କାଜ ବୋତଲ ବିକି କରି ବି ଜଣେ କିଛି ଦୁଇ ପଇସା ଉପାର୍ଜନ କରିପାରବା ପ୍ଲସ୍ ପରିବେଶଟା ପରିଷ୍କାର ବି ରହିବ ନାଇଁ କି।